ମାନେ ମୁଁ ବିରିୟାନୀ ଆଉ କ'ଣ ମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଆଧାରରେ ସାଙ୍ଗମାନେ ମୁଁ ମୋ ସାଙ୍ଗ ଭଉଣୀ ମାମୁନିକୁ କେମିତି ହେଲି ଆଜି କହିବି ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିନେବି ଓକେ। ସେଦିନ ବର୍ଷା ଦିନ ହେଇଥାଏ ମାନେ କ'ଣ ହେଲା ନା ଗୋଟେ ଥର ମାମୁନି ଆସିଲା ମୋତେ କହିଲା କାଲି ଟିକେ ଗୋଟେ ଚାଲକୁ ଯିବା ଆଉ ମାମୁଁ କହିଲେ ମାମୁଁ କହିଲା ମୁଁ କହିଲି କୁଆଡ଼େ ଯିବା ନା କାଲି ଯେଉଁ ମୁଁ ଯେଉଁ LIC ଅଛି ସେ LIC ଗୋଟେ କ୍ଲାଏଣ୍ଟ ସାଙ୍ଗରେ କାମ ଅଛି ଆଜି ଯିବା ସନ୍ଧ୍ୟା ବେଳକୁ ଆମେ ଫେରିକି ପଳାଇ ଆସିବା ଆଉ। ମାମୁନି ବିଷୟରେ ଟିକେ କହିଦେଉଛି ମାମୁନି ଦେଖିବାକୁ ପୋଡ଼ା ମୋଟା ମୋଟା ଦୁଧ ବଡ଼ ବଡ଼ କାହାଣ୍ଟି ପାଇଛି ମୋ ଟୋକିଟା ଦେଖିବାକୁ ଯିଏ ଦେଖିଲେ ସେ ଟୋକାଠୁ ବୁଢ଼ା ପର୍ଯ୍ୟନ୍ତ କେଇଁବାକୁ ଇଚ୍ଛା ନକଲେ ବି କେଇଁବାକୁ ଇଚ୍ଛା ହେବ ଏବେ ମାମୁନି ବିଷୟରେ କହିଦେଲି ତାପରେ ମାମୁଁ ମଧ୍ୟ ରାଜି ହେଇଗଲି। ସେଦିନ ମୁନିର ବାରିପଦା ବାହାରିଗଲେ ମୁଁ ପାଇଥିଲି ଜାଣିଥିଲି ଯେ ବାରିପଦା ଏନେ ଯେ ରୋଡ଼ଟି ଖାଲ ଖାଲ ହୋଇଥାଏ ତେଣୁକରି ମୁଁ ଯେତେବେଳେ ଯାଉଥାଏ ଖାଲରେ ମୁଁ ଗାଡ଼ି କରୁଥାଏ ମାମୁନିର ସେକ୍ସି ଦୁଧ ଆସି ମୋ କାନ୍ଧରେ ଦାନ୍ତରେ ମାଡ଼ ହେଉଥାଏ ଯେତେବେଳେ ମୋ ଦେହରେ ପୁରା ମାନେ ନୂଆ ପ୍ରକାର ନିଆଁ ପୁରା ବାହାରୁଥାଏ ଯେମିତି ମାମୁନିର କଷି ଦୁଧ ବାଜିଲା। ତାପରେ ଏମିତି ହେଇ ପ୍ରାୟ 2ଟା ବେଳକୁ ସେଠି ପହଞ୍ଚିଗଲୁ। 2ଟା ବେଳକୁ ମାମୁନି ଗଲା ତା କ୍ଲାଏଣ୍ଟ ସାଙ୍ଗେ କଥା ଆଉ ମୁଁ ବାରିପଦା ଭର ବୁଲୁଥାଏ ଏମିତି ପ୍ରାୟ ହେଇଗଲାକୁ ସନ୍ଧ୍ୟା 6ଟା ବେଳକୁ ମାମୁନି କାମ ସରିଲା। ମାମୁନି ମୋତେ ଫୋନ୍ କଲା ଆଉ 7ଟା ବେଳକୁ 6-7ଟା ବେଳକୁ ଫୋନ୍ କଲା ଆଉ 7ଟା ବେଳକୁ ଆସି ପହଞ୍ଚିଗଲି ତା ପାଖରେ। ଯେମିତି ବାହାରିକି ଆସୁଛୁ ପାଖାପାଖି ଘଣ୍ଟାଏ ବାଟ ହେଇକି ଆସୁଛୁ କାରଣ ଆମ ଘର ସେଠୁ 60-70 କିଲୋମିଟର ଦୂର ଘଣ୍ଟାଏ ଘଣ୍ଟାଏ ଆସୁଛୁ ବର୍ଷାଟା ଆରମ୍ଭ ହେଲା ଆଉ ଯାହା ହଉ ଭାଗ୍ୟକୁ ଭଲ ଆମର ସାଇଟ୍ ବି ସେଇଠୁ 1 କିଲୋମିଟର ଦୂରରେ ମୋର ସାଙ୍ଗ ଘର ଥିଲା ତେଣୁକରି ମୋର ମାମୁନିର ଟ୍ରିଟମେଣ୍ଟ କରି ସିଆଡ଼େ ପଳେଇଲୁ। ଆଉ ମାମୁନିର ମୋର ସେଦିନ ରାତିରେ କଲା ପରେ ସେଇଠି ଯାଇ ସାଙ୍ଗ ଘରେ ରହିଲୁ ସାଙ୍ଗ ଘରେ ବସିଲୁ ସେତେବେଳକୁ ମାନେ 9:30 ପାଖାପାଖି ହେଇଗଲାଣି ବର୍ଷା ଛାଡ଼ିବାର ଯେମାନେ ନାହାଙ୍ଗ ତ ନଉନଥାଏ ଆମେ ସେଇଠି ବସି କଥାବାର୍ତ୍ତା ହେଲୁ ଏମିତି ହେଇକି 11:30 ଟାଇମ୍ ହେଇଗଲା କିନ୍ତୁ ବର୍ଷା ଟୋଟାଲି ଛାଡ଼ିବାରେ ନାହାଙ୍ଗ ନେଲି। ତାପରେ ସାଙ୍ଗ କହିଲା ସେ କ'ଣ କରିବା ତୁମେ ତାହେଲେ ରହିଯାଅ ମାମୁନି ଫାର୍ଷ୍ଟରେ ରାଜି ହେଉନଥିଲା ତାପରେ ତାଙ୍କ ଘର ବାଲା ଆସିକି କଥା ହେଇକି ରାଜି ହେଇଗଲା ଆଉ। ରାଜି ହେଲା ପରେ ମୁଁ ମଧ୍ୟ ରାଜି ହେଲି କହିଲି ହେ ପ୍ରଭୁ ଆଜି ମାମୁନି ଏଇଠି ଅଛି ଆଜି ମାମୁନିକୁ ଯେମିତି ହଉ ଟିକେ ପେ ପେ କରିବି ଆଉ। ତାପରେ ମାମୁନି ସାଙ୍ଗେ କେମିତି ପେ ପେ ହେଇ ବୋଲି ପ୍ଲାନିଂ କରୁ କରୁ ବୋଲି ସାଙ୍ଗ ଯାହା କରୁଛୁ କର ତୁ ତୋ ଉପରୁ ଯା ତୋ ପାଇଁ ଯାହା ଗୋଟେ ହେବ ମାଲ ପାଣି ବ୍ୟବସ୍ଥା ମୁଁ କରିବି ଯାହା ଯେତେ ପଇସା ପତ୍ର ହେବ ନେ ଦେଖ ଛାଡ଼ିଦେ ଅଛି ମୁଁ ଯେମିତି ଟିକେ ମାମୁନି ସାଙ୍ଗେ ଟିକେ ପେ ପେ କରିବି। ମାମାଙ୍କ ମଧ୍ୟ ରାଜି ହେଇଗଲା ଆଉ ସେ ତାଙ୍କ ଉପର ରୁମ୍କୁ ପଳେଇଲା ଆଉ। ତାପରେ ମୁଁ ମୋ ରୁମ୍ରେ ଶୋଇକି ମୁଁ ଉଠି ମାରିବି ହଲୁ ଥାଏ ଆଉ ମାମୁନି କେମିତି ବୋଲି କହିବି ବୋଲି ଫ୍ୟାମିଲିଙ୍କୁ ଥାଏ ସେହି ସମୟରେ ଗୋଟେ ବଡ଼ ଘଡ଼ଘଡ଼ି ମିଳିଲା ଆଉ ଯେମିତି ଘଡ଼ଘଡ଼ି ମାରିଦେଇଛି ମାମୁନି ଠୋକିନ ଚାଉଣ୍ଡ ପଡ଼ିଲା ଆଉ ମୋ ରୁମ୍କୁ ଆସିଲା। ତାପରେ ସେ ମୋ ପାଖରେ କହିଲା ମୁଁ ତୁମ ପାଖରେ ଆସି ଶୋଇବି ମୋତେ ଘଡ଼ଘଡ଼ି ବହୁଛି ମୋତେ ଡର ଲାଗୁଛି ମୁଁ ଏଇଠି ଶୋଇବି ତୁମ ପାଖରେ ପ୍ଲିଜ୍ କିଛି ଅସୁବିଧା ନାହିଁ ବୋଲି ଠିକ୍ ଅଛି ତୁମେ ଶୁଅ। ତାପରେ ଏମିତି କିଛି ସମୟ ଗଲା ପରେ ମାମୁନି ହଉଥିଲା ହାତ କଣରେ ଉଠିଛି ମାମୁନି ଦୁଧ ଉପରେ ମୋ ହାତ ପଡ଼ିଗଲା ମୁଁ ସାଙ୍ଗେ ସାଙ୍ଗେ ମୋ ହାତକୁ ନେଇଯାଇଛି ଆଉ କହିଲି ସରି ମାମୁନି ସେ କହିଲେ ଠିକ୍ ଅଛି ଏମିତି ହୁଏ। ତାପରେ ମୁଁ ପଳେଇ ଆସି କଡ଼ରେ ଉଠିକି ଶୋଇଲି ଆଉ ମାନେ ଘୁଙ୍ଗୁଡ଼ି ମାରି କିଣି କିଣି ଅନଉଥାଏ। କିଛି ସମୟ ପରେ ମାମୁନି ଉଠିଲା ଆଉ ମୋ ପ୍ୟାଣ୍ଟ ଭିତରୁ ମୋ ବାଣ୍ଡ ଭାରି କରି ହଲାଇବାକୁ ଲାଗିଲା ଏମିତି ହଲେଇଲା ମୁଁ କହିଲି ମାମୁନି କେଠିବି 2ଟା କିଲି ଆମର ଏମିତି ଗିଆ ଖାଇବାର ଇଚ୍ଛା ଥିଲା ତେବେ ସେ ମୋତେ ପୂର୍ବରୁ କେବେ କାହିଁ କହିନାହିଁ ମୁଁ ତ କେବେଠୁ ଫାଟୁ ଫାଟୁ କରି ଘେଇ ସାରନ୍ତୁନି ଏମିତି ଭାବିକି। ତାପରେ ଆଉ କିଛି ସମୟ କଲା ପରେ ମାମୁନି ଯେମିତି ଭଲ ହେଇକି ଚାଟିଲା ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିବି ମାମୁନି ସେପରି ସିଧା ଉଠିଲି ଆଉ ମାମୁନି ସିଧା ସ୍କର୍ଟ ଆଉ ଡ୍ରେସ୍ ଗୋଲେଇଦେଲି ଆଉ ଯେହେତୁ ସେ ଗୋଟେ ଛୋଟ ସ୍କର୍ଟ ଆଉ ନାଇଟ୍ ଥିଲା ମୋତେ କିଛି ଅସୁବିଧା ମୋ ମାମୁନିକୁ ମାଡ଼ି ବସି ତା ନାଇଟ୍ରେ ଟେକିଦେଲି ଆଉ ସାଙ୍ଗେ ସାଙ୍ଗେ ମାମୁନି ବିହାର ପାଦ ଲଗେଇ ଦେଇ କୋଚ୍ କିନି ପୁରେଇ ଦେଲି ମାମୁନି ଧୀରେ କର ପ୍ଲିଜ୍ ଧୀରେ କର କହି କାନ୍ଦିଲା। ମୁଁ କହିଲି ଠିକ୍ ପ୍ଲିଜ୍ ମାମୁନି ଆଜି ତୁମେ କେତେ ଭଲ ପାଇ ତୁମେ କେବେ ଜାଣିନ। ତାପରେ ମୁଁ ମୋ ପାଦ ପୁରା ଯେହେତୁ ମାମୁନିକୁ ଘେଣିବାର ମୋ ସ୍ୱପ୍ନ ପିଲାଦିନଠୁ ସ୍ୱପ୍ନ ଥିଲା ଆଉ ମାମୁନିକୁ ଛାଡ଼ିଲି ମାମୁନିକୁ ମାଡ଼ି ବସିଥିଲା କୋଚ୍ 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 କରି ଘେଲି ଏମିତି ଘେଲି ଘେଲି ପୁରା ପୁରା ଫୁଲ୍ ଜୋସ୍ରେ ଘେଇ ଘେଇଁକି ପୁରା ଫୁଲ୍ ଜୋସ୍ରେ ଘେଇଁକି 10-15 ମିନିଟ୍ ଘେଲି। ତାପରେ ମାମୁନି
ଲିଆରେ ମୋର ସବୁତକ ପାଣି ଲିକ୍ ହେଇଗଲା। ମାମୁନି ଉଠିଲା, ତାପରେ ମୋ ପାଣି ଡେପରି ଖଲାଇଲା, ଚାଟିବାକୁ ଲାଗିଲା। କିଛି ସମୟରେ ମୋ ମାଣ୍ଡ ଉଠିଲା, ତାପରେ ମାମୁନି ଆସିଲା। ମୁଁ କହିଲି, ମାମୁନି ତମକୁ ଟିକେ ଘାଣ୍ଟି ମାରିବି। ମାମୁନି କହିଲା, ମୁଁ କେବେ ଘାଣ୍ଟି ମରେଇନି, ମୁଁ ପ୍ଲିଜ୍ ଟିକେ ମାରିବି, ପ୍ଲିଜ୍ ମାମୁନି ଟିକେ ଦିଅ, ଆଜି ତମକୁ କରିବାକୁ କେବେଠୁ ସୁଯୋଗ ଖୋଜୁଥିଲି କେବେ ପାଇନି। ମାମୁନି ରାଜି ହେଇଗଲା, ତାପରେ ତା ପିଆରେ ଘାଣ୍ଟି ମାରିଲି ବୁଝା ପଡ଼ିଲା। ତାପରେ ତାକୁ ଡବି ବସାଇ କରି ତା ଘାଣ୍ଟିରେ ପୁରେଇଲି, ତାପରେ ତାକୁ ଠିଆ ଠିଆ ଦେଇ ଓଟାରେ ବସାଇକି ଘେଇଲି, ତାପରେ ତାକୁ ପକାଇକି ପୁରା ଫୁଲ୍ ଷ୍ଟ୍ରୋକ୍ ପରେ ଷ୍ଟ୍ରୋକ୍ ଏବଂ ମାମୁନିକୁ ଘେଇଛି ହେଉଥାଏ। ମାମୁନି ପୁରା ଫୁଲ୍ ବସିଛା ମଜା ନେଉଥାଏ। ତାପରେ ଏମିତି ତାପରେ ଟିକେ ହାଲିଆ ହେଇଗଲି, ମୁଁ ପଡ଼ିଗଲି ତଳେ। ମାମୁନି ଆସିଲା, ମୋ ବାଣ୍ଡରେ ବସି ପୁଞ୍ଜି ଖେଳିବାକୁ ଲାଗିଲା। ଏମିତି ପୁଞ୍ଜି ଖେଳି ଖେଳି ଖେଳିକି ଲାଷ୍ଟ ମୋ ବିଜୟ କଲା, ଆଉ ମାମୁନି ବେଳେ ସବୁତକ ବିଜୟ ଛାଡ଼ିଦେଲି। ତାପରେ ମାମୁନି ମୋ ଉପରେ ଶୋଇପଡ଼ିଲା। ଏମିତି ସକାଳ ହେଇଗଲା, ସକାଳେ ଉଠିଲୁ, ଧୁଆଧୁଇ ହେଇକି ପ୍ୟାଣ୍ଟ ସାର୍ଟ ପିନ୍ଧାପିନ୍ଧି କଲୁ, ଆମ ଘରକୁ ବାହାରିଲୁ। ତାପରେ ଏବେ ଯେତେବେଳେ ବି ମୋତେ ଇଚ୍ଛା ହେଉଛି, ମୋ ମାମୁନିକୁ ଘେଉଛି, ଆଉ ମାମୁନି ମୋତେ ଘେଉଛି, ଦୁଇ ଜଣ ଖୋଇତା ନାଇପ କରିଦେଉଛି। ଏବେ ଆମେ ବହୁତ ଖୁସି ସାଙ୍ଗମାନେ। ଆଜିର ଭିଡ଼ିଓଟି କେମିତି ଲାଗିଲା ବିଶ୍ୱସ୍ତ ହୋଇଥିଲା, ନେଇକି ଆସି ତପ୍ତ ପିଲେ ପାଇପାର। ଟେକ୍ କେୟାର, ଲଭ୍ ୟୁ ଅଲ୍ ଗାଇସ୍।